ଚତୁର ଠେକୁଆ ଓ ଦୁଷ୍ଟ ସିଂହ। ଦିନକର ଘଟଣା। ଜଙ୍ଗଲରେ ଗୋଟିଏ ଭୟାନକ ଓ ଦୁଷ୍ଟ ସିଂହ ରହୁଥିଲା। ସେ ସବୁଦିନ ଅଯଥାରେ ଅନେକ ପଶୁ ଶିକାର କରୁଥିଲା। ଜଙ୍ଗଲର ସବୁ ପଶୁ ତାକୁ ଡରି ଡରିକା ରହୁଥିଲେ। ଶେଷରେ ସେମାନେ ସିଂହ ପାଖକୁ ଯାଇ ବିନତି କଲେ, ମହାରାଜ, ଆମେ ଆପଣଙ୍କ ପାଖକୁ ସବୁଦିନ ଗୋଟିଏ ଲେଖାଏଁ ପଶୁ ପଠେଇବୁ। ଦୟାକରି ଆମମାନଙ୍କୁ ବିନା କାରଣରେ ମାରନ୍ତୁ ନାହିଁ। ସିଂହ ସେମାନଙ୍କର କଥା ରଖିଲା ଓ ଚେତାବନୀ ମଧ୍ୟ ଦେଲା ଯେ ଏ କଥାରେ ଯେମିତି ହେଳା ନ ହୁଏ, ନହେଲେ ସେ ସବୁ ପଶୁପକ୍ଷୀଙ୍କୁ ମାରି ଖାଇଦେବ। କିଛି ଦିନ ପାଇଁ ସବୁ ଠିକ୍ ଠାକ୍ ଚାଲିଲା। ଗୋଟିଏ ଦିନ ଠେକୁଆର ପାଳି ପଡ଼ିଲା। ସେ ଛୋଟ ଓ ଚାଲାକ ଥିଲା। ସେ ଦୁଷ୍ଟ ସିଂହକୁ ମାରିବାର ଗୋଟିଏ ଉପାୟ ପାଞ୍ଚିଲା। ସେ ଜାଣି ଶୁଣି ବିଳମ୍ବ କରି ସିଂହ ପାଖରେ ପହଞ୍ଚିଲା। ସିଂହ ତାକୁ ବିଳମ୍ବରେ ଆସୁଥିବାର ଦେଖି ରାଗିଗଲା ଓ ରାଗରେ ଗର୍ଜନ କରି କହିଲା, ତୋର ଏତେ ସାହସ! ତୁ ଏତେ ଡେରି କରି କ'ଣ ପାଇଁ ଆସିଲୁ? ଠେକୁଆ ମୁଣ୍ଡ ତଳକୁ କରି କହିଲା, ମହାରାଜ, ମୋ ଠାରୁ ବି ବଡ଼ ଗୋଟିଏ ସିଂହଟିଏ ଅଛି। ଯେ ନିଜକୁ ଜଙ୍ଗଲର ରାଜା କହୁଛି। ସେ ମୋତେ ବାଟରେ ଧରି ନେଲା, କିନ୍ତୁ ମୁଁ କେମିତି ବି ବଞ୍ଚିକି ଏଠାକୁ ଆସିଛି। ସିଂହ ଏହା ଶୁଣି ରାଗରେ ନିଆଁ ହୋଇଗଲା ଓ ଠେକୁଆକୁ ଆଦେଶ ଦେଲା, ମୋତେ ସେ ସିଂହ ପାଖକୁ ନେଇ ଚାଲ। ଚତୁର ଠେକୁଆ ସିଂହକୁ ଜଙ୍ଗଲର ଗୋଟିଏ ଗହୀରିଆ କୂଅ ପାଖକୁ ନେଇଗଲା। ସେ ସିଂହକୁ କହିଲା, ମହାରାଜ, ସେ ସିଂହଟି ଏଇ କୂଅ ଭିତରେ ଅଛି। ସିଂହ କୂଅ ଭିତରକୁ ଚାହିଁଲା ଓ ନିଜର ପ୍ରତିଛବି ଦେଖି ଭାବିଲା କି କୂଅରେ ଆଉ ଗୋଟେ ସିଂହ ଅଛି। ରାଗରେ ସିଂହ କୂଅ ଭିତରକୁ ଡେଇଁ ପଡ଼ିଲା ଓ ବୁଡ଼ିକି ମରିଗଲା। ଠେକୁଆ ସବୁ ପଶୁପକ୍ଷୀମାନଙ୍କୁ ଦୁଷ୍ଟ ସିଂହ ମରିଯିବାର ଖୁସି ଖବର ଶୁଣାଇଲା ଓ ପୁରା ଜଙ୍ଗଲ ତା ବୁଦ୍ଧିମାନିର ପ୍ରଶଂସା କରିବାକୁ ଲାଗିଲେ। ସିଂହ ମରିଯିବା ପରେ ଠେକୁଆ ତାର ପରିବାର ସବୁ ପଶୁପକ୍ଷୀମାନଙ୍କ ସହ ମିଶି ସିଂହ ମରିବାର ଉତ୍ସବ ମନେଇଲେ ଓ ତାଙ୍କ ସହିତ ଜଙ୍ଗଲର ହାତୀ ମଧ୍ୟ ନିଜ ପରିବାର ସାଙ୍ଗରେ ଖୁସି ବାଣ୍ଟିବାକୁ ଲାଗିଲା। ତାପରେ ଜଙ୍ଗଲର ସବୁ ଫୁଲ ଖେଳି ଉଠିଲା ଓ ପଶୁପକ୍ଷୀମାନେ ମିଳିମିଶି ଫଳ ଖାଇଲେ ଓ ଉତ୍ସବ ମନେଇଲେ। ଏଇ ଗପରୁ ଆମେ ଶିଖିଲେ, ଠେକୁଆଟି ଛୋଟ ହେଲେ ବି ନିଜ ଚତୁରତାରେ ନିଜକୁ ବଞ୍ଚାଇବା ସହ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେଇପାରିଲା। ଆମେ ବି ଆମର ଚତୁରତାକୁ ଠିକ୍ ସମୟରେ କାମରେ ଲଗାଇବା ଓ ଆମ ସହିତ ଆମ ପାଖରେ ଥିବା ସବୁ ଲୋକଙ୍କର ସାହାଯ୍ୟ କରିପାରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ବତେଇବେ। ଭଲ ଲାଗିଲା ତ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।